ଘର ନିର୍ମାଣ ସହ ଜଡ଼ିତ ନିଜର ପ୍ରଶ୍ନ ଆମ ବିଶେଷଜ୍ଞମାନଙ୍କୁ କମେଣ୍ଟ ବକ୍ସରେ ପଚାରନ୍ତୁ ଏବଂ ଘର ନିର୍ମାଣ ସହ ଜଡ଼ିତ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଘର ତିଆରି କରିବା ସମୟରେ ସଠିକ ସିମେଣ୍ଟ ଚୟନ କରିବା ବହୁତ ଜରୁରୀ ହୋଇଥାଏ। ତାହେଲେ ଆସନ୍ତୁ ଦେଖିବା ସିମେଣ୍ଟ ଚୟନ କରିବାର କେତେକ ଉପାୟ। ଘରର ଦୃଢ଼ତା ପାଇଁ ସିମେଣ୍ଟର ଗୁଣବତ୍ତା ବେଶ୍ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ତାହେଲେ ସବୁବେଳେ ଭଲ ବ୍ରାଣ୍ଡର ସିମେଣ୍ଟ ବ୍ୟବହାର କରନ୍ତୁ, ଭରସାଯୋଗ୍ୟ ଡିଲରଙ୍କ ଠାରୁ କିଣନ୍ତୁ। ସିମେଣ୍ଟ କିଣିବା ସମୟରେ ମ୍ୟାନୁଫ୍ୟାକ୍ଚରିଂ ତାରିଖ ପ୍ରତି ଧ୍ୟାନ ଦିଅନ୍ତୁ। ଯଦି ସିମେଣ୍ଟ 90 ଦିନରୁ ପୁରୁଣା ହୋଇଥିବ, ତାହେଲେ ତାର ଦୃଢ଼ତା ଯାଞ୍ଚ କରନ୍ତୁ। ସିମେଣ୍ଟର ବ୍ୟାଗକୁ ହାତରେ ଛୁଇଁବା ପରେ କୌଣସି ପ୍ରକାରର ଲମ୍ପସ୍ ବା ଗଣ୍ଠି ରହିବା ଉଚିତ ନୁହେଁ ଏବଂ ସିମେଣ୍ଟର ବ୍ୟାଗ ହାତରେ ସିଲେଇ ହୋଇଥିବା ଉଚିତ। ସିମେଣ୍ଟର ବ୍ୟାଗ ଉପରେ ଛପା ହୋଇଥିବା ଆଇଏସ୍ଆଇ ମାର୍କ ପ୍ରତି ଧ୍ୟାନ ଦିଅନ୍ତୁ। ଯଦି ଆଇଏସ୍ଆଇ ମାର୍କ ନାହିଁ, ତାହେଲେ ସେଇ ସିମେଣ୍ଟ ଆପଣାଇବା ବିପଜ୍ଜନକ ହୋଇପାରେ। ଆହୁରି ଶେଷ କଥା, ସିମେଣ୍ଟ ତିନି ପ୍ରକାରର ହୋଇଥାଏ: ଓପିସି, ଯାହାକି ଜେନେରାଲ ସିମେଣ୍ଟ ହୋଇଥାଏ ଏବଂ ପିପିସି ଓ ପିଏସସି, ଯାହାକି ବ୍ଲେଣ୍ଡେଡ୍ ସିମେଣ୍ଟ ହୋଇଥାଏ। ଏସବୁ ଆପଣଙ୍କ ଘରକୁ ଦୀର୍ଘ ସମୟ ପାଇଁ ଉନ୍ନତ ଦୃଢ଼ତା ଏବଂ ପାଣିପାଗର ପ୍ରଭାବରୁ ଉନ୍ନତ ସୁରକ୍ଷା ଦେଇଥାଏ। ତାହେଲେ ଏବେ ଆପଣ ସଠିକ ସିମେଣ୍ଟ ଚୟନ କରିପାରିବେ। ଆପଣଙ୍କର ଯଦି ଏ ସଂକ୍ରାନ୍ତରେ କିଛି ପ୍ରଶ୍ନ ରହିଛି, ତାହାହେଲେ ତଳେ ଦିଆଯାଇଥିବା କମେଣ୍ଟ ସେକ୍ସନରେ ଆମକୁ ପଚାରନ୍ତୁ। ଦେଖୁଥାନ୍ତୁ ବାତ୍ ଘର କି, ଅଲ୍ଟ୍ରାଟେକ୍ର ପ୍ରସ୍ତୁତି।